ତପନ ନାରାୟଣ ଶର୍ମା, ସଭାପତି, ଶ୍ରୀଗଣେଶ ଶିଶୁ ବିଦ୍ୟା ମନ୍ଦିର, ଯାଜପୁର। 25 ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ରୌପ୍ୟ ଜୟନ୍ତୀ ଉତ୍ସବ ଆମ ଶ୍ରୀଗଣେଶ ଶିଶୁ ବିଦ୍ୟା ମନ୍ଦିର, ଯାଜପୁର ନଗର ପକ୍ଷରୁ ଆଜି ପାଳନ କରାଯାଉଛି। ଆମେ ବିଗତ 7 ଦିନ ଧରି ଆମେ ବିଭିନ୍ନ କାର୍ଯ୍ୟକ୍ରମ, ଆମର ପଞ୍ଚମହାଭୂତ ଯଜ୍ଞ ଏବଂ ସହର ପରିକ୍ରମା, ପିତୃ ସମ୍ମିଳନୀ, ପୁରାତନ ଛାତ୍ର ସମ୍ମିଳନୀ, ଅଜାଇ ସମ୍ମିଳନୀ, ଜେଜେବାପା ଜେଜେମାଙ୍କର ସମ୍ମିଳନୀ, ବୌଦ୍ଧିକ ସମ୍ମିଳନୀ ଏବଂ ଆଜି ଆମେ ଶେଷରେ ଆଜି ଆମର ରୌପ୍ୟ ଜୟନ୍ତୀ ଉତ୍ସବ ଆମେ ପାଳନ କରୁଛୁ। ଆଜି ପୁରସ୍କାର ବିତରଣ କରାଯିବ ବିଭିନ୍ନ ପିଲାମାନଙ୍କୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଠି କରାଯାଉଛି। ସନ୍ତୋଷ କୁମାର ମଲ୍ଲିକ, ଭାଇସ୍ ଚେୟାରମ୍ୟାନ୍, ଯାଜପୁର ମ୍ୟୁନିସିପାଲିଟି। ଯାଜପୁରର ଶ୍ରୀ ଗଣେଶ ଶିଶୁ ବିଦ୍ୟା ମନ୍ଦିର ତାର ଆଜି 25 ବର୍ଷ ପୂରଣ କରିଛି। ସେହି ଅବସରରେ ତାଙ୍କର ଯେଉଁ 7 ଦିନ କାର୍ଯ୍ୟକ୍ରମ ହେଉଥିଲା, ଆଜି ତାର ଅନ୍ତିମ ଦିବସ ଥିଲା। ନିଶ୍ଚିତ ଭାବରେ ଯାଜପୁରର ଶିକ୍ଷା କ୍ଷେତ୍ରରେ ଶ୍ରୀ ଗଣେଶ ଶିଶୁ ବିଦ୍ୟା ମନ୍ଦିର ଗୋଟେ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରିଛନ୍ତି। କାରଣ ଯେତେବେଳେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଯାଜପୁରରେ ଭିତ୍ତିଭୂମିର ଅଭାବ ଥିଲା, 2001 ମସିହାରୁ ସେମାନେ ସେତେବେଳଠୁ ଏ କାର୍ଯ୍ୟକ୍ରମ କରୁଛନ୍ତି। ବିଭିନ୍ନ ପିଲାମାନଙ୍କର ତାଙ୍କୁ ଶିକ୍ଷାକୁ କେମିତି ଆଗକୁ ନେଇ ହେବ, ସେ ବିଷୟରେ ତାଙ୍କର ମାର୍ଗଦର୍ଶନ ଦେଉଛନ୍ତି ଆମର ଶିଶୁ ବିକାଶ ପରିଷଦ। ତେଣୁ ନିଶ୍ଚିତ ଭାବରେ ଯାଜପୁରର ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟି ଆଗରେ ରଖି ଏଭଳି ଏକ ଅନୁଷ୍ଠାନକୁ ଦୀର୍ଘ 25 ବର୍ଷ ଧରି ସେମାନେ ଯେଉଁ ଚଲେଇ ଆସିଛନ୍ତି, ସେଥିପାଇଁ ତାଙ୍କୁ ନିଶ୍ଚିତ ସ୍ୱାଗତ କରିବି ମୁଁ ଏବଂ ଆଶା କରିବି ଏ ଅନୁଷ୍ଠାନ ଆଗକୁ ଆହୁରି ଉନ୍ନତି କରିବ ଏବଂ ଯାଜପୁରରେ ଶିକ୍ଷାର ପ୍ରସାର ପ୍ରସାର ପାଇଁ ଶ୍ରୀ ଗଣେଶ ଶିଶୁ ମନ୍ଦିର ଯେଉଁ ନିରବଚ୍ଛନ୍ନ ଭାବରେ ପ୍ରୟାସ ଜାରି ରଖିଛି, ଆଗକୁ ଜାରି ରଖିବ।